ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ବଡ଼ି ଫୁଲା ତିଆରି କରିବା। ଆମେ ଘରେ ଏ ବଡ଼ି ଆମେ ବନେଇଛୁ। ଏ ବଡ଼ି ଫୁଲାକୁ ମୋ ଭାଇ ବହୁତ ଭଲ ପାଏ, ମୁଁ ମଧ୍ୟ ତାକୁ ଥଟ୍ଟା କରେ, ହେ ବଡ଼ି ଫୁଲା କ'ଣ ନା, ତୁ ଥରେ ଖାଇକି ଦେଖ ନା କେତେ ଭଲ ଲାଗିବ। ହଁ, ଏ ବଡ଼ି ଫୁଲା ମୁଁ ଥରେ ସେ କରିଥିଲା, ମୁଁ ଖାଇଥିଲି, ଆଉ ସେ କେମିତି କରିଥିଲା ମଧ୍ୟ ତାକୁ ତାଠୁ ମୁଁ ମଧ୍ୟ ବୁଝିଥିଲି, ଆଉ ବହୁତ ଭଲ ଲାଗିବ। ଆମର ଓଡ଼ିଶା ଲୋକମାନଙ୍କର, ଓଡ଼ିଆ ଲୋକମାନଙ୍କର ପ୍ରସିଦ୍ଧ ହେଉଛି ବଡ଼ି ଫୁଲା। ଗ୍ୟାସ୍ଟି ଲଗେଇବା, କଡ଼େଇଟିକୁ ବସେଇବା, କଡ଼େଇଟି ତାତିଗଲା। ଆମେ ଗୋଟେ ଚାମଚ ତେଲ ଆଉ ଟିକେ ଦେବା, କାହିଁକି ବଡ଼ି ଭାଜିଲେ ତେଲଟା ଟିକେ ଅଧିକ ଦରକାର। ତେଲଟି ତାତିଗଲା ପରେ ଗ୍ୟାସ୍ଟିକୁ ଟିକେ ସିମ୍ କରିଦେବେ। ଦିଆହେଇଛି ଗ୍ୟାସ୍ଟିକୁ ଟିକେ ସିମ୍ କରିଦେବା, ତେଲ ତାତିଗଲା, ଏ ବଡ଼ିକୁ ପକେଇବା, ହାଉଲେ ହାଉଲେ ବଡ଼ିଟିକୁ ଭାଜିବା। ବେଶୀ ହାଇରେ ଭାଜିବେନି, କାହିଁକିନା ବଡ଼ିଟା ପୋଡ଼ିଯିବ। ବଡ଼ିଟି ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ କଲର୍ ଭଳିଆ ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା। ତେଲଟି ତାତି ଯାଇଛି, ଟିକେ ଆମେ ଫୁଟଣ ପକେଇବା, ପଞ୍ଚୁ ଫୁଟଣ ଆମେ ଦେବା। ଗ୍ୟାସ୍ଟିକୁ ଟିକେ ସିମ୍ କରିଦେବା। ଦୁଇଟି କଞ୍ଚା ଲଙ୍କା ଏଇଭଳି ଫାଡ଼ି ଦେଇଛି, ତାକୁ ମଧ୍ୟ ପକେଇବା। ଶୁଖିଲା ଲଙ୍କା ଦୁଇଟି, ତାକୁ ମଧ୍ୟ ଏଇଭଳି ଛିଣ୍ଡେଇ ଦେଇଛି, ତାକୁ ମଧ୍ୟ ପକେଇବା। ଆଠ ଦଶ କଲ ରସୁଣ, ତାକୁ ମଧ୍ୟ ପକେଇବା। ଗ୍ୟାସ୍ଟିକୁ ସିମ୍ କରିକିନା ଭାଜିବେ, ନହେଲେ ସବୁ ପୋଡ଼ିଯିବ, ପିତା ଲାଗିବ। ଭେର୍ସୁଙ୍ଗା ପତ୍ର, ତାକୁ ମଧ୍ୟ ପକେଇବା। ଟିକେ ହେଙ୍ଗୁ ଦେବା, ପକେଇକି ଆକୁ ଆମେ ଭଲ ଭାବରେ ଭାଜିବା। ଟିକେ ହଳଦୀ ଦେବା, ବିନା ହଳଦୀରେ ରୋଷେଇ କରନ୍ତିନି, ଟିକେ ହଳଦୀ ଦେବା। ଏଭଳି ଭାଜିଦେବା, ଭାଜି ଦେଇକି ବର୍ତ୍ତମାନ ଆମେ ଟିକେ ପାଣି ଦେଇଦେବା। ଆମ୍ବୁଲ, ତାକୁ ପାଣିରେ ବତୁରି ଦେଇଥିଲୁ, ତାକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣଟି ଦେବା। କଡ଼େଇଟିକୁ ଢାଙ୍କି ଦେବା। ବର୍ତ୍ତମାନ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଫୁଟି ଯାଇଛି। ଏ ବଡ଼ିଟିକୁ ଆମେ ଏଥିରେ ପକେଇବା, ବଡ଼ିଟାକୁ ପକେଇ ସାରିଲା ପରେ ଟିକେ ଢାଙ୍କି ଦେବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ବଡ଼ି ଫୁଲା ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା, ଗୋଟେ ପାତ୍ରରେ ଆକୁ କାଢ଼ିବା। ବଡ଼ି ଫୁଲାଟି ରେଡ଼ି ହେଇଗଲା। ଆପଣମାନେ ପ୍ରଣାଳୀ ଦେଖିଲେ, ଆପଣମାନେ ତିଆରି କରି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେସ୍ ଦେଲର୍।